ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟର ଅଫିସ୍ କାର୍ଯ୍ୟାଳୟରେ ସୋମବାର ରାତିରେ ନିଆଁ ଲାଗି ସେଥିରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଓ ଆବାସପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ 3ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ, ତେବେ ଘର ଭିତରେ ଅତ୍ୟାଧୁନିକ ଧୂଆଁ ରହିଥିବାରୁ ଅଗ୍ନିଶମ ବିଭାଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାର୍ଯ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବାରୁ କେହି ଦୁର୍ବୃତ୍ତ ଜାଣିଶୁଣି ପୋଡ଼ିଦେଇଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବାଲେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।